ସାମ୍ନାକୁ ଆସିଛି ହତ୍ୟା ପଛର ରହସ୍ୟ। ଆମେ କହୁଛୁ ଦିଲ୍ଲୀର କଂସାରୀ ପ୍ରେମିକ ଅପ୍ତାପ ଆମିନ ପୁନୱାଲାଙ୍କ କଥା। ଲିଭ୍ ଇନ୍ ସଙ୍ଗୀନ ଶ୍ରଦ୍ଧା ୱାକରକୁ ତଣ୍ଟି ଚିପି ହତ୍ୟା କରିବା ପରେ 35 ଖଣ୍ଡ କଲା ବଡ଼ ଫ୍ରିଜ୍ କିଣି ସେଥିରେ ରଖିଲା ଏବଂ ରାତି ଅଧରେ ସେଗୁଡ଼ିକୁ 16 ଦିନରେ ନେଇ ଜଙ୍ଗଲରେ ଫିଙ୍ଗିଲା, ଯାହାକୁ ନେଇ ଏବେ ସାରା ଦେଶ ସ୍ତବ୍ଧ। ଅପ୍ତାପ ମଧ୍ୟ ଧରା ନ ପଡ଼ିବା ପାଇଁ ବିଭିନ୍ନ କୌଶଳ ଗୁଗୁଲରୁ ସର୍ଚ୍ଚ କରି ଶିଖିଥିଲା। ରକ୍ତକୁ ସଫା କରିବା ପାଇଁ ରସାୟନିକ ବ୍ୟବହାର କରିବା ସହ ଗନ୍ଧରୁ ରକ୍ଷା ପାଇବା ପାଇଁ 16 ଦିନ ଯାଏ ଅଗରବତୀ ଜାଳିଥିଲା। ସେହି ଘରେ ସେ ନୂଆ ଗର୍ଲଫ୍ରେଣ୍ଡ ସହ ବି ବାସ କରିଥିଲା ଏବଂ ମୁକ୍ତ ଭାବରେ ଜାତୀୟ ରାଜଧାନୀରେ ମାସ ମାସ ଧରି ବୁଲାବୁଲି କରିଥିଲା। ଏଭଳି କାମରେ ଏହି ଅପରାଧୀମାନେ ପୂର୍ବରୁ ଅଭ୍ୟସ୍ତ ଥିବା ଜଣାପଡ଼ିଛି। ପୋଲିସର କହିବା ଅନୁସାରେ ଅପ୍ତାପ ଆମେରିକୀୟ କ୍ରାଇମ୍ ସୋ ଡେକ୍ସଟର ଦ୍ୱାରା ଅନୁପ୍ରାଣିତ ହୋଇଥିଲା। ମାଂସକଟା ଛୁରୀର ବ୍ୟବହାରରେ ସେ ଅଭ୍ୟସ୍ତ ଥିଲା, କାରଣ ସେ ଥିଲା ଜଣେ ତାଲିମପ୍ରାପ୍ତ ରୋଷେୟା। ଛେଳି କୁକୁଡ଼ା କାଟିବାର ଅଭ୍ୟାସ ଥିବାରୁ ମଣିଷକୁ କାଟିବା ବେଳେ ସେ କିଛି ଫରକ ଅନୁଭବ କରିପାରିନି। ଏହା ସପକ୍ଷରେ ତାର ଏକ ଯୁକ୍ତି ଅଛି, ଶବକୁ ଛୋଟ ଛୋଟ ଖଣ୍ଡ କରି ନଥିଲେ ତାକୁ କେମିତି ଲୁଚାଇଥାନ୍ତା ବା ବାହାରେ ନେଇ ପକାଇଥାନ୍ତା। ଶବକୁ ଯେପରି କେହି ଚିହ୍ନି ନପାରିବେ ସେଥିପାଇଁ ତାକୁ ଛୋଟ ଛୋଟ ଖଣ୍ଡ କରି ଅଲଗା ଅଲଗା ଜାଗାରେ ପକାଇବାର ଆବଶ୍ୟକତା ବି ସେ ଅନୁଭବ କରିଥିଲା। ସାମ୍ନାକୁ ଆସିଛି ହତ୍ୟା ପଛର ରହସ୍ୟ। ଆମେ କହୁଛୁ ଦିଲ୍ଲୀର କଂସାରୀ ପ୍ରେମିକ ଅପ୍ତାପ ଆମିନ ପୁନୱାଲାଙ୍କ କଥା। ଲିଭ୍ ଇନ୍ ସଙ୍ଗୀନ ଶ୍ରଦ୍ଧା ୱାକରକୁ ତଣ୍ଟି ଚିପି ହତ୍ୟା କରିବା ପରେ 35 ଖଣ୍ଡ କଲା ବଡ଼ ଫ୍ରିଜ୍ କିଣି ସେଥିରେ ରଖିଲା ଏବଂ ରାତି ଅଧରେ ସେଗୁଡ଼ିକୁ 16 ଦିନରେ ନେଇ ଜଙ୍ଗଲରେ ଫିଙ୍ଗିଲା, ଯାହାକୁ ନେଇ ଏବେ ସାରା ଦେଶ ସ୍ତବ୍ଧ। ଅପ୍ତାପ ମଧ୍ୟ ଧରା ନ ପଡ଼ିବା ପାଇଁ ବିଭିନ୍ନ କୌଶଳ ଗୁଗୁଲରୁ ସର୍ଚ୍ଚ କରି ଶିଖିଥିଲା। ରକ୍ତକୁ ସଫା କରିବା ପାଇଁ ରସାୟନିକ ବ୍ୟବହାର କରିବା ସହ ଗନ୍ଧରୁ ରକ୍ଷା ପାଇବା ପାଇଁ 16 ଦିନ ଯାଏ ଅଗରବତୀ ଜାଳିଥିଲା। ସେହି ଘରେ ସେ ନୂଆ ଗର୍ଲଫ୍ରେଣ୍ଡ ସହ ବି ବାସ କରିଥିଲା ଏବଂ ମୁକ୍ତ ଭାବରେ ଜାତୀୟ ରାଜଧାନୀରେ ମାସ ମାସ ଧରି ବୁଲାବୁଲି କରିଥିଲା। ଏଭଳି କାମରେ ଏହି ଅପରାଧୀମାନେ ପୂର୍ବରୁ ଅଭ୍ୟସ୍ତ ଥିବା ଜଣାପଡ଼ିଛି। ପୋଲିସର କହିବା ଅନୁସାରେ ଅପ୍ତାପ ଆମେରିକୀୟ କ୍ରାଇମ୍ ସୋ ଡେକ୍ସଟର ଦ୍ୱାରା ଅନୁପ୍ରାଣିତ ହୋଇଥିଲା। ମାଂସକଟା ଛୁରୀର ବ୍ୟବହାରରେ ସେ ଅଭ୍ୟସ୍ତ ଥିଲା, କାରଣ ସେ ଥିଲା ଜଣେ ତାଲିମପ୍ରାପ୍ତ ରୋଷେୟା। ଛେଳି କୁକୁଡ଼ା କାଟିବାର ଅଭ୍ୟାସ ଥିବାରୁ ମଣିଷକୁ କାଟିବା ବେଳେ ସେ କିଛି ଫରକ ଅନୁଭବ କରିପାରିନି। ଏହା ସପକ୍ଷରେ ତାର ଏକ ଯୁକ୍ତି ଅଛି, ଶବକୁ ଛୋଟ ଛୋଟ ଖଣ୍ଡ କରି ନଥିଲେ ତାକୁ କେମିତି ଲୁଚାଇଥାନ୍ତା ବା ବାହାରେ ନେଇ ପକାଇଥାନ୍ତା। ଶବକୁ ଯେପରି କେହି ଚିହ୍ନି ନପାରିବେ ସେଥିପାଇଁ ତାକୁ ଛୋଟ ଛୋଟ ଖଣ୍ଡ କରି ଅଲଗା ଅଲଗା ଜାଗାରେ ପକାଇବାର ଆବଶ୍ୟକତା ବି ସେ ଅନୁଭବ କରିଥିଲା।